नमस्कार ओडिशा रा कोण अनुकोण टेक्निक खबर को ने दीपर जिला खबर को स्वागत करछे मंकिता बेगुने बीजेडी प्रार्थी राजेंद्र कुमार साहू को पार्थिपत्र दाखल खोर्धा जिला बेगुने निर्वाचन मंडली पई बीजेडी प्रार्थी राजेंद्र कुमार साहू पार्थिपत्र दाखल करिछंदी। राजेंद्र कुमार साहू तांकर समर्थक मानक सहित एक विराट शोभायात्रा रे उपजिलापालक को कार्यालय रे पहुंची पार्थिपत्र दाखल करिछंदी। ना निश्चित मु तो जो माने आज बढ़िया रैली टे करी बेगुनिया बोलगोड रो जनसाधारण माने जो भली भाव परे समर्थन जनाइछंती हटात कि मु आशा करि पर नथिली किंतु विजु जनता दल रो माननीय मुख्यमंत्री को निर्देश क्रमे मु बेगुनिया बोलगोड रो वर्तमान लड़ुची तार नोमिनेसन दाखल करबा को आसीथिली। सेथरे अनुभव कली बहु विजु जनता दल समर्थक माने बेगुनिया बोलगोड रो जो माने सरपंच नोमिनी चेयरमैन वाइस चेयरमैन जिला परिषद एवं छामुआ कर्मी माने एतरे बहु संख्या रे जोग दे मोर मनोबल को आहुरी बढ़ाई चंती। खोर्धार धरित्री सुंदराय का रिपोर्ट ओडिशा मोबाइल टीवी। सेही परे नयागढ़ रे मध्य पार्थिपत्र दाखल कले बहु तुंग नेता। रणपुर निर्वाचन मंडली रु बीजेडी विधायक प्रार्थी सत्यनारायण प्रधान और नयागढ़ हेवीवेट नेता अरुण कुमार साहू को नेतृत्व में हजार हजार समर्थकों सहित नयागढ़ उपजिलापाल ऑफिस रे प्रार्थीपत्र दाखल करते। से हीपरी भाव में बीजेपी पक्ष रणपुर निर्वाचन मंडली बीजेपी प्रार्थी सुरमा पाढ़ी और खनपड़ा निर्वाचन मंडली सिद्धार्थ शेखर सिंह प्रार्थीपत्र दाखल करते। नयागढ़ अजय कुमार पात्र रिपोर्ट ओडिशा मोबाइल टीवी। बेलपड़ा नवरत्र नामजज्ञ पूर्णाहुति और भसाणी उत्सव अनुष्ठित। बेगुनियापड़ा ब्लॉक अंतर्गत बेलपड़ा ग्राम नवरत्र नामयज्ञर पूर्णाहुति और भसाणी उत्सव अनुष्ठित हो जाए। यह यज्ञ में गत 22 तारीख दिन अधिवास होता बेले 23 तारीख दिन ठार नामयज्ञ अन्नयज्ञ अनुष्ठित होता। एथस रामदोली मीना बजार ब्रेक डांस दोली आदि दर्शक को विमोहित कर 31 तारीख दिन पूर्णाहुति हो गत 1 तारीख दिन विसर्जन कर समस्त ग्रामवासी सामिल हो संकीर्तन मंडली ग्राम परिक्रमा करते। यापर विसर्जन कर जमुना स्नान करते। नवदिन व्यापी यही ग्राम एक आध्यात्मिक वातावरण सृष्टि हजार हजार संख्यार भक्त मैंने जोगद प्रभु कृपा लाभ करने प्रसाद सेवन करते। सुरट युवक संघ ग्रामवासी सहयोग करते। बेगुनियापड़ विजय कुमार नायक रिपोर्ट ओडिशा मोबाइल टीवी। ओडिशा सिविल सोसाइटी मयूरभंज तरफ आलोचना चक्र अनुष्ठित। उत्कल दिवस अवसर में ओडिशा सिविल सोसाइटी मयूरभंज तरफ झाड़पोखड़िया शांति कलोनी एक जिलास्तर आलोचना चक्र अनुष्ठित हो जाए। पूर्वतन प्रधान शिक्षकों सभापत अनुष्ठित यह आलोचना चक्र में विशिष्ट समाजसेवी रवींद्रनाथ साहू मुख्य अतिथि भाव जोगद व्यक्तिगत तो स्वार्थ सहित बेले बेले नेता माने समाज सेवाई दल बदल करने को बाध्य एवं यह गणतंत्र रे एक चिराचरित प्रार्थी बोली उल्लेख करते। ओडिशा सिविल सोसाइटी संपादक डॉक्टर सरोज कुमार नायक संपादकीय विवरणी रखा सह सुस्थ गणतंत्र दल बदल राजनीति को निरुत्साहित उचित मत रखी। मयूरभंज डंबरधरों रिपोर्ट ओडिशा मोबाइल टीवी। मंगलवार भवानीपाटना अनुष्ठित होता संकल्प समावेश जोगद प्रधानमंत्री। प्रधानमंत्री नरेन्द्र मोदी दिनिकिया ओडिशा गस्तर आसी भवानीपाटना कृष्णानगर पड़िया आयोजित विजय संकल्प सभार जोगद सरकार को 5 वर्ष सफलता बखाणी। वायुसेनार स्वतंत्र विमान जोगे कृष्णानगर पड़िया अवतरण करते। उद्बोधन देवा पूर्व कलाहांडिया भाषा उपस्थित जनसाधारण को जुहार जनाई कलाहांडीर अधिष्ठात्री देवी माँ मणिकेश्वरी को भक्तिपूर्ण प्रणाम जनाई रेणो माझी चकरा विषय उत्कलमणि गोपबंधु दास मधुसूदन दास और ओडिशार वीरपुत्र मानक स्मरण करते। उपस्थित हजार हजार जनसाधारण को सरकार 5 वर्ष विभिन्न उन्नयनमूलक योजना गुड़िक संपर्क में अवगत कराइले। 1 लक्ष गरीब परिवार को पक्का घर 24 लक्ष घर को मुक्त बिजुली 40 लक्ष गरीब माँ मानक उज्ज्वला योजन गैस 1 कोटी 40 लक्ष धनजन खाता 50 लक्ष शौचालय निर्माण आदि सरकार करसबुर श्रेय जनता को देते। ओडिशा सरकार को ऊपर आक्षेप करी कहिथिले जे 19 वर्ष एक साधारण समय नुहे एही समय अनेक किछि करि हेबो किंतु राज्य सरकार को द्वारा व्यवस्था होई परि नाही तेनो परिवर्तन दरकार। जनता को ऊपर मो संपूर्ण आस्था प्रकट करिछि। आगामी निर्वाचन रे उभय केन्द्र और राज्य रे बीजेपी सरकार गठन करियो बोली दृढ़ोक्ति प्रकाश करथिले। धर्मगढ़ रो सोबित कांती को रिपोर्ट ओडिशा मोबाइल टीवी। वर्तमान जिला खबर समय होय छोटे ब्रेक रो निश्चित भावे आम कांग्रेस दल आशा रखुछि जो प्रकार दुर्नीति करछन्ती बीजेपी सरकार 19 वर्ष कालिया पिठा एवं जो चिटफंड ठकी कर जो खाई लुटी खाइले लास्ट को आम नियमगर पर्वत मध्य खाई थे तेणु निश्चित भाव में फलाफल निश्चित भाव में 2019 सफल हम एवं ये दुर्नीति बीजेपी बीजेडी सरकार दमन हम।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। କେବଳ ତୃତୀୟ ନୟନରେ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ମା ମଙ୍ଗଳାଙ୍କର ପାଳିତ ହେଲା ସୁବର୍ଣ୍ଣ ଜୟନ୍ତୀ। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମର ପାଟନା ସାହିରେ ମା ମଙ୍ଗଳାଙ୍କ ଦଶମତମ ସ୍ୱର୍ଣ୍ଣ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ବଳରାମ ପ୍ରସାଦ ଗ୍ରାମର ଶତାଧିକ ମହିଳା କୁରୁମୁଗାଡ଼ିଆ ପୋଖରୀରୁ କଳସ ଯାତ୍ରା କରି ମାଙ୍କ ଯଜ୍ଞସ୍ଥଳୀକୁ କଳସରେ ଜଳ ଆଣି ପୂଜା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମାଙ୍କର ଏହି ପବିତ୍ର ଉତ୍ସବରେ ଦୟାନିଧି ମହାପାତ୍ର ପୌରୋହିତ କରିଥିବା ବେଳେ ଭ୍ରମର ଦାସ ଏବଂ ଡଲି ଦାସ କର୍ତ୍ତାର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଦଶମ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ ଯୋଗଦେଇ ମା ମଙ୍ଗଳାଙ୍କର ଆଶୀର୍ବାଦ ଲାଭ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ ପରିବେଷଣ କରିବା ସହ ସାହି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ପାଟନା ସାହିର ବିଭୂତି ସାହୁ, ସୁଶାନ୍ତ ନାୟକ, ବିପ୍ଳବ ଦାସ, ଦିଲୀପ ଦାସ, କ୍ଷିତିଶ ନାହକ, ଉପେନ୍ଦ୍ର ମହାପାତ୍ରଙ୍କ ସମେତ ସାହିର ସମସ୍ତ ଜନସାଧାରଣ ସହଯୋଗରେ ମାଙ୍କର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବକୁ ଗ୍ରାମବାସୀ ପାଳନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶାଳଘାରେ ଦେଖାଦେଇଛି ପାଣିର ସଙ୍କଟ, ଫେଲ୍ ମାରିଛି ସ୍ୱଜଳଧାରା ଯୋଜନା। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗା ପଞ୍ଚାୟତର ବରାହି ପାଟନା ଗ୍ରାମରେ ପିଇବା ପାଣିର ସଙ୍କଟ ଦେଖାଦେଇଛି। ଗତ 7 ମାସ ଧରି ଏଠାରେ ସ୍ୱଜଳଧାରା ଯୋଜନା ଫେଲ୍ ମାରିଛି। ଗାଁର ମହିଳାମାନେ ପାଣି ପାଇଁ ଲମ୍ବା ଧାରରେ ଅନେକ ସମୟ ଛିଡ଼ା ହେବାକୁ ପଡ଼ୁଛି। ପ୍ରକାଶ ଯେ ବରାହି ପାଟନାରେ 3ଟି ସାହି ରହିଛି, ଗୋଟିଏ ଦଳି ସାହି ରହିଥିବା ବେଳେ ଅନ୍ୟ 2ଟି ସାହି ଯଥା ମାଝି ସାହି ଓ ଖଣ୍ଡାୟତ ସାହିର ମହିଳାମାନେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବାରୁ ପାଣି ପାଇଁ ସକାଳୁ ଆସି ଗରା ବାଲ୍ଟି ଧରି ଧାଡ଼ିରେ ଲଗାଇ ବହୁ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଆଗାମୀ ଦିନରେ ଯଦି ଏହାର ସମାଧାନ କରାନଯାଏ ତାହେଲେ ଲୋକମାନେ ଭୋଟ ବର୍ଜନ କରିବା ସହିତ ନେତାମାନଙ୍କୁ ଘେରାଉ କରିବେ ବୋଲି ପ୍ରକାଶ କରିଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ନାଲ୍କୋରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଅନୁଗୁଳ ଜିଲ୍ଲାର ନାଲ୍କୋ ନଗରରେ ଉତ୍କଳ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲ୍କୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମନ୍ସା ପ୍ରସାଦ ମିଶ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଉତ୍କଳ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଆର ଲୋକପ୍ରିୟ ନୃତ୍ୟ, ଓଡ଼ିଶୀ ଏବଂ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ କରିଥିବା ଦେଶାତ୍ମକ ବୋଧକ ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ଉକ୍ତ ଦିବସର ଏହି କାର୍ଯ୍ୟକ୍ରମରେ ନାଲ୍କୋର ମଣି ପଟ୍ଟନାୟକ, ସମୀର କୁମାର ମାଝି, ରାଜାରାମ ମିଶ୍ର ପରିଚାଳନା କରିବା ସହ ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୌରହରି ଦାସ କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଳିତ ହୋଇଥିବା ଏହି ଉତ୍କଳ ଦିବସରେ ନାଲ୍କୋର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫେଲ୍ ମାରିଲା ବ୍ୟାଙ୍କ ଡକାୟତି ଯୋଜନା, 3 ଗିରଫ 2 ଫେରାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଏକ ପଡ଼ିଆ ନିକଟରେ ଏସ୍ଆଇ ପାର୍ଥସାରଥି ବ୍ୟୁରା ପେଟ୍ରୋଲିଂ କରୁଥିବା ସମୟରେ କିଛି ଯୁବକ ପଡ଼ିଆରେ ବସିଥିବା ସନ୍ଦେହ କରି ସେଠାରୁ 3 ଜଣଙ୍କୁ ଅଟକ ରଖିଥିବା ବେଳେ 2 ଜଣ ସେଠାରୁ ଖସି ପଳାଇଥିଲେ। ଏହି 3 ଜଣଙ୍କୁ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ସେମାନେ ବ୍ୟାଙ୍କ ଲୁଟ୍ କରିବା ଯୋଜନାରେ ଥିଲେ। ତାଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, 4ଟି ଅଫୁଟା ଗୁଳି, ଖଣ୍ଡା, 2ଟି ଲୁହା ରଡ୍, 3ଟି ମୋବାଇଲ ଜବତ କରିବା ସହିତ ସେମାନେ ବ୍ୟବହାର କରୁଥିବା 2ଟି ବାଇକ୍ ଜବତ କରିଥିଲା। ପୋଲିସ ଅଭିଯୁକ୍ତମାନଙ୍କ ନାଁରେ ଗୋଟିଏ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ନାମରେ ଢେଙ୍କାନାଳ, ତିଗିରିଆ ଓ ଆଠଗଡ଼ ଥାନା ଅଞ୍ଚଳରେ ବହୁ ମାମଲା ଥିବାର ସୂଚନାର ହସ୍ତଗତ ହୋଇଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଡାକୁରାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ତୋଫାନୀ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଡୁକୁରା ଫୁଟବଲ ପଡ଼ିଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମାନ୍ୟବର ରଘୁବର ଦାସ ତୋଫାନୀ ଗସ୍ତରେ ଆସି 2019 ସାଧାରଣ ନିର୍ବାଚନ ଉଦ୍ଦେଶ୍ୟରେ ବିଜେପି ଦଳ ଓ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ସପକ୍ଷରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ବକ୍ତବ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ବର୍ଷର ସଫଳତା ସମ୍ପର୍କରେ ବିଶେଷ ଭାବରେ ଉଦ୍ବୋଧନ ଦେଇଥିଲେ ଏବଂ କହିଥିଲେ ଦୀର୍ଘ 19 ବର୍ଷ ଶାସନ ଡୋରି ଧରିଥିବା ବିଜେଡି
ସରକାର କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାରେ ଫଳବତୀ କରିନାହାନ୍ତି। ଆଗାମୀ ଦିନରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ବିଶେଶ୍ୱର ଟୁଡୁ, ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ଖୁଣ୍ଟା ମଣ୍ଡଳ ସଭାପତି ସର୍ଦ୍ଦାର ହେମ୍ରମ, ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ହାଉଡ଼ା ସହିତ ବହୁ ଉଚ୍ଚପଦସ୍ଥ କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଡମ୍ବରଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।